এই ଝୁଡୁଙ୍ଗ ଫସଲଟି ହେଉଛି 47 ଦିନର ଫସଲ। ଇଏ 45 ଦିନରେ ୟାର ଫ୍ରୁଟିଂ ଆରମ୍ଭ ହେଲା। ବର୍ତ୍ତମାନ ଦୈନିକ 30 ରୁ 35 କେଜି ଅମଳ ହେଉଛି। ଆଶା କରାଯାଉଛି ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାର ପ୍ରଡକ୍ସନ 60 ରୁ 70 କେଜି ଟପିବ। ଦେଖାଯାଉ, ଯଦି ପାଗ ଅନୁକୂଳ ହୁଏ ନିହାତି ଭାବରେ 70-80 କେଜି ଅମଳ ହୋଇପାରିବ। ଲଗାଣ ବର୍ଷା ଯୋଗୁଁ ଗଛର ଅମଳ କମୁଛି। ପ୍ରାୟତଃ ଫୁଲ ଗୁଡ଼ିକ ଝଡ଼ି ଯାଉଛି। ଧଳା ମାଛି ଏବଂ ଫଳବିନ୍ଧା ମାଛି ଆକ୍ରମଣ ଆରମ୍ଭ ହୋଇଗଲାଣି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆଜି ଭଲ୍ୟୁମ୍ ଫ୍ଲେକ୍ସି ପ୍ରୟୋଗ କରାଯାଇଛି। ଦେଖନ୍ତୁ ଝୁଡୁଙ୍ଗର ସାଇଜ। ଝୁଡଙ୍ଗର ସାଇଜ ବହୁତ ଲମ୍ବା ରହୁଛି। ଆଜି ତ ତୋଳା ହେଇଯାଇଛି, ସେମିତି ବଡ ଝୁଡଙ୍ଗ ଦେଖିବାକୁ ମିଳୁନି। ନଚେତ ଗୋଟେ ଗୋଟେ ଝୁଡଙ୍ଗର ଲମ୍ବା 2 ଫୁଟରୁ 2.5 ଫୁଟ ଯାଏଁ ହେଉଛି। ତଥାପି ଦେଖିବା କୋଉଠି ଅଛି ଦେଖିବା। ଏଇ ଝୁଡଙ୍ଗର ଲମ୍ବା କେତେ ଦେଖିବା। ଏଠି ଦେଖନ୍ତୁ ଝୁଡଙ୍ଗ ଯୋଡି ଯୋଡି ହୋଇ ଫଳିଛି। ଏଇ ଝୁଡଙ୍ଗର ସାଇଜରେ ଟିକେ ଭିନ୍ନତା ପରିଲକ୍ଷିତ ହେଉଛି, କାରଣ ଏଥିରେ ଧଳା ମାଛିର ଆଟାକ୍ ହୋଇଛି। ଧଳା ମାଛି ଆଟାକ୍ ହେଲେ ଝୁଡଙ୍ଗର ସାଇଜରେ ଟିକେ ଫରକ ଆସିଯାଏ। ଆଉ ଇନିସିଆଲ ଷ୍ଟେଜରେ ପତ୍ର ସୁଡଙ୍ଗି ପୋକ ବା ଲିଫ୍ ମାଇନର ଆଟାକ୍ ହୋଇଥିଲା। ଏହାକୁ ନିୟନ୍ତ୍ରଣ କରିବା ପରେ ଏବେ ଟିକେ ଫଳର ସାଇଜ ବଢିଛି। ଯଦି ଫସଲରେ ବେସିକାଲି ଝୁଡଙ୍ଗ ଫସଲରେ ଯଦିଓ ଲିଫ୍ ମାଇନର ଲାଗିଯାଆନ୍ତି, ତେବେ ଏହାର ଫଳର ଆକାର ବହୁତ ଛୋଟ ହୋଇଯାଏ ଏବଂ ଏହାର ମାର୍କେଟ ଭ୍ୟାଲୁ କମିଯାଏ। ଗ୍ରାହକମାନେ ପସନ୍ଦ କରିବେ ନାହିଁ। এই ଲିଫ୍ ମାଇନର ଆଟାକ୍ ଯୋଗୁଁ କେତେ ଗୁଡ଼ିଏ ଝୁଡୁଙ୍ଗର ଆକାର କମିଯାଇଛି, ଲମ୍ବା ମଧ୍ୟ କମିଯାଇଛି, ଫଳର ଚମକ ମଧ୍ୟ କମିଯାଇଛି। ଲଗାତାର 4-5 ଦିନ ବର୍ଷା ଯୋଗୁଁ କୌଣସି ଫିମ୍ପିନାଶକ ଏବଂ କୀଟନାଶକ ପ୍ରୟୋଗ ହୋଇପାରିଲା ନାହିଁ, ଯାହାଫଳରେ ଫସଲର ଅବସ୍ଥା ଏଭଳି ହୋଇଯାଇଛି। କ'ଣ କରିବା, ପାଗ ତ ପ୍ରତିକୂଳ। ତଥାପି ପ୍ରତିକୂଳ ପାଗରେ ଯାହା ଫଳିଛି ଭଲ ଫଳିଛି। ଦେଖାଯାଉ ପାଗ ଅନୁକୂଳ ହେଲା ପରେ କ'ଣ ହଉଛି।
ଝୁଡୁଙ୍ଗ ଗୁଡ଼ିକ ଆହୁରି ମୋଟା ଏବଂ ଲମ୍ବା ହେବା କଥା। ଏ ଛୋଟ ହୋଇଯାଇଛି। ଏହାର ପ୍ରମୁଖ କାରଣ ହେଉଛି ମାଛି। ଧଳା ମାଛି ହିଁ ଫଳ ସାଇଜ କମାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି।